ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ ନୂତନ କବିତା, ସାର୍ଥକ ମୋର କବିତା। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଶୀତୁଆ ସଞ୍ଜରେ ପାରିଲିନି କାଲି କିଛି ମୁଁ କବିତା ଲେଖି। ଯାଇଥିଲି ଟିକେ ବୁଲିବାକୁ ମିଶି, ଡାକିଥିଲା ମୋର ସଖୀ। ସେଥିପାଇଁ ଆଜି ଲେଖୁଛି ସରଳ, ପଢ଼ିବେ ବୋଲି ମୋ ସାଙ୍ଗ। ନିତି ରହୁଛି ମୋ ଲେଖାରେ ସବୁ କିଛି ନୂଆ ନୂଆ ଢଙ୍ଗ। ଭାବୁଅଛି ଆଜି ହୋଇଛି ସାର୍ଥକ ମୋର ଏ କବିତା ଲେଖା। ସାଙ୍ଗମାନେ ପଢ଼ି ହେଉଛନ୍ତି ଖୁସି, ହେଉ କି ନ ହେଉ ଦେଖା। ଯାହା ଯେତେବେଳେ ଲେଖୁଅଛି ମୁହିଁ କେବଳ ମୋ ଅନୁଭବ। କରେ ନା କେବେ ବି ଆକ୍ଷେପ କାହାକୁ, ପ୍ରକାଶ କରେ ମୋ ଭାବ। ଲାଗୁଅଛି ଭଲ କବିତା ମୋହର ସାଙ୍ଗମାନଙ୍କୁ ମୁଁ ଜାଣି। ସେଥିପାଇଁ ମୋର ଲେଖିବାର ଇଚ୍ଛା ବଢ଼ିଯାଉଅଛି ପୁଣି। ଯେତେବେଳେ ଯାହା ଆସଇ ମନକୁ ଲେଖିଦିଏ ସାଙ୍ଗେ ସାଙ୍ଗେ। ଯଦି କେତେବେଳେ ଲେଖୁଥାଏ ଭୁଲ, ନେବେ ନାହିଁ ଜମା ଅଙ୍ଗେ। ମୋ ନିଜ ଭାଷାରେ ଲେଖେ ସବୁବେଳେ, ସହଜେ ପାରିବେ ବୁଝି। ଆପଣମାନଙ୍କ ସ୍ନେହର ଋଣ ପାରିବିନି କେବେ ସୁଝି। ବଞ୍ଚିଥିବା ଯାଏ ଲେଖିବି ଏମିତି ଆପଣମାନଙ୍କ ପାଇଁ। ଶୁଣନ୍ତୁ କିଏ ବା ନ ଶୁଣନ୍ତୁ ପଛେ, ଲେଖିବି ନିତି ମୁହିଁ। କରନ୍ତୁ ସପୋର୍ଟ ଚ୍ୟାନେଲକୁ ମୋର, ଅଛ ଯେତେ ସାଙ୍ଗ ସବୁ। ଏଇ ଗୋଟେ କଥା କହି ଆସୁଅଛି ଚ୍ୟାନେଲ ଖୋଲିଛି ଯେବୁ। ତେଣୁ ମୋର ଏହି ଛୋଟ ଅନୁରୋଧ ରଖିବେ ସାଙ୍ଗ ସମସ୍ତେ। ଆଜି ପାଇଁ ଆଉ ଲେଖୁନାହିଁ, ଆଉ ରହୁଛି, କରି ନମସ୍ତେ। ଲେଖିକା ସୁରଭିରାଣୀ ପୁକୁନ।